ତାହେଲେ ଢୋଢୋକରାରେ କାହିଁକି ଛିଡ଼ା ହେଇଛ? ଯାଅ ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ, ଠାକୁରଙ୍କ ନାମ ଯଜ୍ଞ ଚାଲିଛି, ନାମ ଶ୍ରବଣ କର। ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ। ସେମିତି ଭାବନା ମନରୁ ତ୍ୟାଗ କର। ସେ ପରେ ଜଗତର ସୃଷ୍ଟିକର୍ତ୍ତା ସ୍ରଷ୍ଟା କ'ଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି? ଯଦି ରାଗି ନାହାନ୍ତି ତାହେଲେ କାହିଁକି ଏତେ ଯନ୍ତ୍ରଣା ଦେଉଛନ୍ତି? ଭୁଲ ଆମେ କରିଛୁ, ଶାସ୍ତି ଆମକୁ ଦିଅନ୍ତୁ। ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଏତେ ଯନ୍ତ୍ରଣା ଦେଉଛନ୍ତି? ତମ କଥାରେ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି, କରି କରାଉ ଥାଏ ସେହି ତାବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେହି ସମାଧାନ, ଯାଅ ତାରି ଶରଣ ନିଅ, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ। ତମେ ସେଇ ନା? ପକ୍ଷୀମାନେ ସମସ୍ତେ ଉଡ଼ିଗଲେ, କେବଳ ବୁଲୁଛି ମୁଁ ସେଟା ଡାଳକୁ ଚାପୁଡ଼ି ଧରି ପଡ଼ିଛି। ସେଦିନ ମନ୍ଦିର ଭାଙ୍ଗିଦେଲି ସିନା, ହେଲେ ସେ ମନ୍ଦିର ଯେତେ ଖଣ୍ଡ ହେଇନଥିବ, ମୋ ସୁଖର ବାସଟା ସେତିକି ଖଣ୍ଡ ହେଇଗଲା ବାବା। ସେ ଠାକୁରଟା ଏତେ ରାଗି, ପୁରାଣରେ ଶୁଣିଥିଲି ଭକ୍ତ ବଳିବା ପାଇଁ ସେ କୁଆଡ଼େ ଶାଙ୍କୁ ଚରାଙ୍ଗୁର ପାର ଖାଇଥିଲା। ଯିଏ ଭକ୍ତ ପାଇଁ ମାଡ଼ ଖାଇପାରେ ସେ ଯେ ପାପୀମାନଙ୍କୁ ଏମିତି ଦଣ୍ଡ ଦେଇପାରେ। ମଣିଷ ମାଡ ପିଠିରେ ବାଜେ, ଛାତିରେ ବାଜେ, ହେଲେ ଜଗାର ମାଡ କଲିଜାରେ ବାଜୁଛି। ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାବା। ବାବା ଆପଣ ଆପଣଙ୍କ ଠାକୁରଙ୍କୁ କୁହନ୍ତୁ ଆମେ ଆମ ଭୁଲ ପାଇଁ ତାଙ୍କ ଆଗରେ କାନ ଧରି ଉଠ ବସ ହବା ପାଇଁ ରାଜି। ତମେମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲେନି ବାବା। ସେ କାହା ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠକୁ ମାରନ୍ତିନି, ବରଂ ଆସ୍ତେ କରି କାନ ମୋଡ଼ି ଦିଅନ୍ତି, ଆଉ କାନ ମୋଡ଼ି ଦେଇ ବୁଝେଇ ଦିଅନ୍ତି କେଉଁଟା ଭୁଲ ଆଉ କେଉଁଟା ଠିକ। ଏଇ ଦେଖ ମନ୍ଦିରର ପହଡ଼ ଖୋଲିଲାଣି, ଯାଅ ତାକୁ ତମେ ଦୁଃଖ ଜଣାଅ। ସେ ପରା ଦୁଃଖ ନେଇ ସୁଖ ଦିଅ ବୋଲି ତା ନା ଦୋଇପାରି ଦୁଃଖୀ ଦିଅ ଦିଗ ବାନ୍ଧବ। ଆରେ ଯାଅ ତାଙ୍କରି ଶରଣ ନିଅ, ତାକୁ ତମ ଦୁଃଖ ଜଣାଅ। ଆରେ ଯାଅ ତାକୁ ଛାଡ଼ିଦିଅ। ମାଟିର ମଣିଷ ମାଟିକୁ ଆପଣେଇ ନଉ, ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ଧୂଳିରେ ଧୂଳିଆ କରିଦେଉ ନିଜକୁ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହୋଇଯାଇଛି, ଏ ଧୂଳି ବିଛଣାଟା ତା ପାପ ଝାଡ଼ିଦେଉ। ଭୁଲ ପାଇ
ए दुनिया रे लोक मन को जणी दियो ए सृष्टि रे अर्थ बड़ा नु हे प्रतिपत्ति बड़ा नु हे बड़ता पादर धोई तू बड़ा नु हे तो कोठा बड़ा नु हे बड़ता देउळो बड़ता दंड बड़ता भोग ता नेत बड़ ता जात बड़ ता द्वार बड़ ता भंडा बड़ जय जगन्नाथ जय जगन्नाथ ଆପଣ ଜଣେ ଯଦି ଦୟା ନ କରନ୍ତି ତାହେଲେ ଆମର ସମସ୍ତ ସ୍ତ୍ରୀ ଝିଅ ଆଖି